କୁମୁଦାୟ ନମଃ। ଓଁ ପୁଣ୍ଡରୀ ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କୁ ଲାଇଫଷ୍ଟାଇଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତା ସହିତ ଆଜି ଓଡ଼ିଆ ନବବର୍ଷର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କର ଏ ବର୍ଷଟି ବହୁତ ଭଲରେ କଟୁ, ଏହା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆଜି ହେଉଛି ମହାବୀର ହନୁମାନଙ୍କର ଜନ୍ମଦିନ। ତ ଆଜି ସେଥିଲାଗି ସକାଳୁ ଉଠିକି ସବୁ କାମ ସାରିକି ମୁଁ ଏବେ ବାହାରିଛି ପୂଜା କରିବା ପାଇଁ। ସାର୍ ଏବେ ଯାଇଛନ୍ତି। ଆଜି ଆମର ବାର୍ଡସମାନଙ୍କ ପାଇଁ ଗୋଟେ କେଜ୍ ଆସୁଛି, କେଜ୍ଟା ରିସିଭ୍ କରିବାକୁ ଯାଇଛନ୍ତି। ନେଇକି ଆସିଲେ ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଆଉ ତା ସହିତ ଆଜି ଦିନରେ ମୁଁ କ'ଣ କ'ଣ ରୋଷେଇ କରୁଛି। ଆଜି ଯେହେତୁ ଗୁରୁବାର ଅଛି, ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ, ସେଥିଲାଗି ତ ପୁରା ସମ୍ପୂର୍ଣ୍ଣ ସାଧାରେ ହିଁ ବନା ହେବ, ବିନା ପିଆଜ ରସୁଣରେ। ସେଥିଲାଗି ଆପଣମାନଙ୍କ ସହିତ ମୁଁ ସେସବୁକୁ ବି ସେୟାର କରିବି। ତ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ମୁଁ ପୂଜା ସାରିଲା ପରେ ଆପଣମାନଙ୍କୁ ସହିତ ପୁଣି ଦେଖାହବ। ସେ ତ ମୁଁ ଏବେ ଯାଉଛି ପୂଜା କରିବା ପାଇଁ। ଆଉ ତା ସହିତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓରେ ଆଉ କିଛି ଇମ୍ପ୍ରୁଭ୍ ଆଣିବା ପାଇଁ ଆପଣ ମଧ୍ୟ ତା ସହିତ ମୋତେ କମେଣ୍ଟ ବି କରିପାରିବେ। ଚାଲନ୍ତୁ, ଆଜି ଏ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ପୂଜା ବି ସରିଗଲା। ମୁଁ ଏବେ ବାହାରିଲି ରୋଷେଇ କରିବା ପାଇଁ, ମାନେ କିଚେନକୁ ବାହାରିଲି, ରୋଷେଇ କରିବି। ଆଜି ତ ସବୁ ସାଧା ହବ, ଆପଣମାନଙ୍କୁ ମୁଁ କହୁଥିଲି। ତ ସେଥିଲାଗି ମୁଁ ଏବେ ଜଲ୍ଦି ଜଲ୍ଦି ରୋଷେଇ କରିବି, କାହିଁକିନା ବହୁତ କିଛି ଆଜି ଆଇଟମ୍ କରିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓଟିକୁ ପୁଣି କଣ୍ଟିନ୍ୟୁ କରିବା। ଏଠି କ୍ଷୀରି ଆଉ ଅଳ୍ପ ସମୟ ପରେ ହେଇଯିବ କମ୍ପ୍ଲିଟ୍। ଏଠି ମୋର ଅରୁଆ ଭାତ ବି ଫୁଟିବାକୁ ଲାଗିଲାଣି, ଆପଣମାନେ ଦେଖିପାରୁଥିବେ। ତ ସହିତ ମୁଁ ଶାଗ ଭଜା ଅଲରେଡ଼ି କରିସାରିଛି। ଏଠି ଡାଲି, ଏଠି ତରକାରୀ। ଏଇଟା ବୁଟ, ମାନେ ଚଣା ଯେଉଁଟା କହନ୍ତି ସେଇଟା, ଆଳୁ ଆଉ ଇଏର ଗୋଟେ ମାଟି ଆଳୁ ପଡ଼ି ଗୋଟେ ତରକାରୀ। ଆଜି ଏଇଟା ଫାର୍ଷ୍ଟ ଟାଇମ୍ କରିଛି, ଯେଉଁ ମାଟି ଆଳୁ ପକେଇକି। ଦେଖାଯାଉ କ'ଣ ଲାଗୁଛି ଟେଷ୍ଟ, ମୁଁ ଫାର୍ଷ୍ଟ ଟାଇମ୍ ତ କରିଛି। ତାପରେ ଏଠି ହେଉଛି ଖଟା, ଟମାଟୋ, ଆମ୍ବ ସଢ଼ା ପକେଇକି ଗୋଟେ ଖଟା ବନେଇଛି। ତା ସହିତ କାକୁଡ଼ି ଆଉ ଦହିର ଗୋଟେ ସାଲାଡ଼। ସେଟା ଲାଷ୍ଟକୁ ପୁରା କରିବେ, କାହିଁକି ନା ନହେଲେ କାକୁଡ଼ିରୁ ବହୁତ ପାଣି ବାହାରିବ, ଯେଉଁଟାକି ଦହିଟାକୁ ପୁରା ପାଣି ଭଳିଆ କରିଦେବ। ସେଥିଲାଗି ସେଟା ସବା ଲାଷ୍ଟକୁ ମୁଁ କରିବି ବୋଲି ରଖିଛି। ହନୁମାନ ମନ୍ଦିରରେ ପୂଜା ଚାଲିଛି। ପ୍ରତିବର୍ଷ ହନୁମାନ ମନ୍ଦିରରେ ଏମିତି ପୂଜା ହୁଏ ଆଉ ତା ସହିତ ଗୋଟେ ଭୋଜି ବି ହୁଏ। ତ ଭୋଜିରେ ସମସ୍ତେ, କୋଭିଡ଼ ପାଇଁ ଟିକେ ଲୋକ କମ୍ ଅଛନ୍ତି, ଫିର୍ ବି ଲୋକ ଅଛନ୍ତି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲୋକମାନେ ପ୍ରସାଦ ପାଇବା ପାଇଁ ଆସିଛନ୍ତି। ଗାଁ ମନ୍ଦିରରେ ପୂଜାଟା ବହୁତ ବଡ଼ ଆକାରରେ ମଧ୍ୟ ହୁଏ, କିନ୍ତୁ ୱାର୍କିଂ ଡେ ଥିବାରୁ ଆମେମାନେ କେହି କେହି ଯାଇପାରିଲୁନି, କାହିଁକିନା ଅଫିସ୍ ଥିଲା ସେଦିନ। ଆଉ ସେ ଆଜି ମୁଁ ଏ ଭିଡ଼ିଓଟାକୁ ନେକ୍ସଟ ଡେ ଯେହେତୁ ଅପଲୋଡ଼ କରିବି, ସେଥିଲାଗି ମୁଁ କାଲି କହିଦେଲି ଆପଣମାନଙ୍କୁ। ଆଉ ଯଦି ମୋର ଇଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ଆଉ ତା ସହିତ ମୋତେ କମେଣ୍ଟ ବି କରିବେ। ଦେଖନ୍ତୁ କେତେ ଲୋକ ଭୋଜିରେ ସାମିଲ ହେଇଛନ୍ତି।